ଯାଜପୁର ଜିଲ୍ଲାକୁ ଦୁଇଦିନିଆ ଗସ୍ତରେ ଆସିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହା ସହିତ ଦୁଇ ଦିନ ଭିତରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ବିଶେଷ କରି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଆଜି ସକାଳେ ଯେତେବେଳେ ରେଲୱେ ଷ୍ଟେସନରେ ପହଞ୍ଚିଥିଲେ ଦଳୀୟ ନେତା ଓ କର୍ମୀ ତାଙ୍କୁ ଜୋରଦାର ସ୍ୱାଗତ କରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏମ୍ସିଏଲ୍ ଗେଷ୍ଟ ହାଉସ୍ରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ବିଶ୍ରାମ ନେବା ପରେ ସିଧାସଳଖ ଆଜିର କାର୍ଯ୍ୟକ୍ରମ ମା ସମଲେଶ୍ୱରୀ ମନ୍ଦିରଙ୍କ ମନ୍ଦିର ନିକଟରୁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ମା ସମଲେଶ୍ୱରୀଙ୍କ ଦର୍ଶନ କରିବା ପରେ ପୂଜାର୍ଚ୍ଚନା କରି ମଙ୍ଗଳ କାମନା କରି ଆଶୀର୍ବାଦ ଗ୍ରହଣ କରିଛନ୍ତି ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ବିଭିନ୍ନ କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେବେ। ଲଗାତାର ଭାବରେ ଅନୁଗୁଳ ଢେଙ୍କାନାଳ ଜିଲ୍ଲା ସହିତ ଦେବଗଡ଼ ସମ୍ବଲପୁର ଜିଲ୍ଲା କେନ୍ଦ୍ରମନ୍ତ୍ରୀଙ୍କର ଗସ୍ତ ରହୁଛି, ଯେଉଁଥିରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି, ଲୋକଙ୍କ ପାଇଁ ବିଭିନ୍ନ ପ୍ରତିଜ୍ଞା ମଧ୍ୟ କରୁଛନ୍ତି, ଲୋକଙ୍କ ପାଇଁ କିଭଳି ଭାବରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଇପାରିବ ତାଙ୍କ ବ୍ୟକ୍ତିଗତ ସ୍ତରରେ ଏବଂ ସରକାରୀ ସ୍ତରରେ ବିଭିନ୍ନ ପ୍ରଚେଷ୍ଟା କରୁଛନ୍ତି। ଦୁଇଦିନିଆ କେନ୍ଦ୍ରମନ୍ତ୍ରୀଙ୍କର ସମ୍ବଲପୁର ଜିଲ୍ଲା ଗସ୍ତ ରହିଛି। ଏହି ଗସ୍ତରେ ଯାହା ସୂଚନା ରହିଛି ଯେ ଆଜି ଓ କାଲି ବିଭିନ୍ନ କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଯୋଗ ଦେବେ ଏବଂ ବିଶେଷ କରି 31 ତାରିଖ ଅର୍ଥାତ୍ ଆସନ୍ତାକାଲି ଅନୁଗୁଳ ଜିଲ୍ଲାର ମଧ୍ୟ କିଛି ସ୍ଥାନରେ କାର୍ଯ୍ୟକ୍ରମ ରହିଛି ଏବଂ ଦଳୀୟ ନେତା ଓ କର୍ମୀଙ୍କ ଗହଣରେ ବିଭିନ୍ନ ପ୍ରକାର ଆଲୋଚନା ରହିଛି ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାର କାର୍ଯ୍ୟକ୍ରମ ରହିଛି ଏବଂ ବିଶେଷ ଭାବରେ ଏହି ଗସ୍ତ ବେଳେ କ୍ରୀଡ଼ାବିତ୍ ମାନଙ୍କୁ କ୍ରୀଡ଼ା ପ୍ରେମୀ ମାନଙ୍କୁ ଉତ୍ସାହିତ କରିବା ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର ବର୍ତ୍ତମାନ ସମୟରେ ମା ସମଲେଶ୍ୱରୀଙ୍କ ମନ୍ଦିର ନିକଟରେ ବର୍ତ୍ତମାନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚୁଛନ୍ତି ଏବଂ ମା ସମଲେଶ୍ୱରୀଙ୍କ ମନ୍ଦିରରେ ପହଞ୍ଚିବା ପରେ ବର୍ତ୍ତମାନ ପରେ ଦର୍ଶନ କରିସାରିବା ପରେ ଏଠି ପୂଜା ଅର୍ଚ୍ଚନା କରିବେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମଙ୍ଗଳ କାମନା କରି ସମାଜର ମଙ୍ଗଳ କାମନା କରି ପୂଜା ଅର୍ଚ୍ଚନା କରି ଆଶୀର୍ବାଦ ଗ୍ରହଣ କରିବା ପରେ ତାଙ୍କର ଆଜି କାର୍ଯ୍ୟକ୍ରମ ବିଭିନ୍ନ ସ୍ଥାନରେ ରହିଛି ଏବଂ ବିଶେଷ ଭାବରେ ଯାହା ସୂଚନା ରହିଛି ଯେ ପାଖାପାଖି ଦିନ 10ଟାରେ ଯେଉଁ କାର୍ଯ୍ୟକ୍ରମ ଥିଲା ଏବଂ ତାହା ସାମାନ୍ୟତମ ବିଳମ୍ବ ହୋଇପାରେ ଏବଂ ଯାହା ବର୍ତ୍ତମାନ ସମୟରେ ସୂଚନା ରହିଛି ଯେ NSDC ସ୍କିଲ୍ ଅନ୍ ହ୍ୱିଲ୍ ର ଗୋଟିଏ କାର୍ଯ୍ୟକ୍ରମ ରହିଛି ଯାହା ଗୋଶାଳା ଛକ ସମ୍ବଲପୁର ଅନୁଷ୍ଠିତ ହେବ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଦିନ 10ଟାରୁ 10:30 ସମୟରେ ଏହି କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏକ ଫାଇନାଲ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ରହିଛି ଯାହା ହାଇସ୍କୁଲ୍ ପ୍ଲେଗ୍ରାଉଣ୍ଡରେ ଅନୁଷ୍ଠିତ ହେବ ଏବଂ ବିଶେଷ ଭାବରେ ଯାହା ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ମା ସମଲେଶ୍ୱରୀଙ୍କର ଦର୍ଶନ କରିସାରିବା ପରେ ପାଖାପାଖି 56 ଜଣ ସ୍ୱାଧୀନତା ସଂଗ୍ରାମୀଙ୍କୁ ସମ୍ମାନ ଜଣାଇବା ପାଇଁ ଏବଂ ବିଶେଷ ଭାବରେ ଯେଉଁଠି ସ୍ୱାଧୀନତା ସଂଗ୍ରାମୀ ମାନେ ୟା ପୂର୍ବରୁ ମଧ୍ୟ ମାଟି ମହୋଦୟ କାର୍ଯ୍ୟକ୍ରମରେ ଯେଉଁଭଳି ଭାବରେ ସ୍ୱାଧୀନତା ସଂଗ୍ରାମୀ ମାନଙ୍କୁ ସମ୍ମାନ ଦିଆଯାଉଥିଲା ଏବଂ ବିଭିନ୍ନ ସ୍ଥାନରେ ସେମାନଙ୍କ ଘରୁ ଏବଂ ସେମାନଙ୍କର ପଡ଼ିଶା ସାହି ଏବଂ ତାଙ୍କ ଗାଁରୁ ମାଟି ସଂଗ୍ରହ କରାଯାଉଥିଲା ଏବଂ ଆଜି ଯାହା ରହିଛି ଯେ ବାଜିରାଉତ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଯାହା ସମ୍ବଲପୁରର ଫର୍ତ୍ତି ଷ୍ଟାଡିୟମରେ ଅନୁଷ୍ଠିତ ହେଉଛି ସେଥିରେ କେନ୍ଦ୍ରମନ୍ତ୍ରୀ ଅପରାହ୍ନ ସମୟରେ ଯୋଗ ଦେବେ ଏବଂ 10ଟାରୁ 10:30 ସମୟରେ 56 ଜଣ ସ୍ୱାଧୀନତା ସଂଗ୍ରାମୀଙ୍କୁ ନେଇ ଧୀର ବୀର ଛବିଲା ସାହି କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଯୋଗ ଦେବେ ଏବଂ ସେଠି ତାଙ୍କର ପରିବାର ଲୋକଙ୍କ ସହିତ ଆଲୋଚନା କରିବେ, ସେମାନଙ୍କୁ ସମ୍ମାନ ଜଣାଇବେ ଏବଂ ସେଠାରେ ଏକ ସଭାର ମଧ୍ୟ ଆୟୋଜନ କରାଯାଇଛି। जदि आपंक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।